ଆସ ଭଲଟି ଆଉ ବାଲିକେ ଚାଲନ୍ତୁ ଆଜି ଯିବା ବରହମପୁର ବୁଲିବା ସହିତ ବରହମପୁରର ସି ଫୁଡ଼ ଆଉ ସି ବିଚ୍ ଏ ଦୁଇଟା ଯାକୁ ଏକ୍ସପ୍ଲୋର କରିବା। ବରହମପୁର ବୁଲା ବୁଲି ଭିତରେ ଆମେ ଆସି ପହଞ୍ଚିଗଲୁ ଗୋପାଳପୁର ବିଚ୍ ପାଖରେ। ଆମେ ଏବେ ଚାଲିଲୁ ସି ଫୁଡ଼ ଖାଇବା ପାଇଁ, ଦେଖିବା ଗୋପାଳପୁର ସି ପଏଣ୍ଟ। ଏ ମାଲିକ ଦେଖୁଛନ୍ତି ତ ଏବେ ଚୁଙ୍ଗୁଡ଼ି ଆମର ଛଣା ହେଲା, ଚୁଙ୍ଗୁଡ଼ି ସାଙ୍ଗରେ ମାଛ, ମାଛ ଗୋଟାଏ ବିଶ ଏ ଚୁଙ୍ଗୁଡ଼ି ଚାରି ପିସ। ଭାଇନା ଆଣିକି ମାଛ ଦେଲେ ଆମକୁ, ଭାଇନା ବହୁତ ବଢ଼ିଆ ଲୋକ, ଯେତେବେଳେ ଗୋପାଳପୁର ଆସିବ ଆଉ ଭାଇନାଙ୍କ ଦୋକାନରେ ଟିକେ ପାଦ ପକେଇବ, ବହୁତ କମ୍ ପଇସା ନେଉଛନ୍ତି। ସେ ଚୁଙ୍ଗୁଡ଼ି ତିନିଟାକୁ କେତେ ଟଙ୍କା? ତିନିଟାକୁ 50 ଟଙ୍କା, ମାଛ 50 ଟଙ୍କା। ଆଉ ଦେଖୁଛ ତ କେଡ଼ ବଡ଼ ମାଛ 50 ଟଙ୍କା ନେଉଛନ୍ତି। ଗୋପାଳପୁର ସି ବିଚ୍ ଆସିବ ଆଉ ଯଦି ସି ଫୁଡ଼ ଟ୍ରାଏ ନ କରିବ ଆସିକି କିଛି ଲାଭ ନାହିଁ। ଗୋଟେ କଙ୍କଡ଼ା 60 ଟଙ୍କା ପଡ଼ିବ, ଏଇଟା ହେଉଛି 50 ଟଙ୍କା ପ୍ଲେଟ୍, 50 ଟଙ୍କା ମରେଲା। ଏଇଟା ହେଉଛି ସାନ ଚୁଙ୍ଗୁଡ଼ି 50 ଟଙ୍କା ପ୍ଲେଟ୍, ଏଇଟା ହେଉଛି 5 ପିସ୍ 100 ଟଙ୍କା, ଏଇଟା ଚୋପା ଛଡ଼ା ହେଇଯାଏ। ଏଇଟା ହେଉଛି କାନକର୍ତ୍ତା ମାଛ 50 ଟଙ୍କା, ଏଇଟା ହେଉଛି ଗୋଲ୍ଡେନ୍ ପିସ୍, ଏଇଟା ହେଉଛି କାନକର୍ତ୍ତା ସାନ କାନକର୍ତ୍ତା 2 ଟା 50 ଟଙ୍କା, ଏଇଟା ରୂପଚାନ୍ଦି ହେଉଛି 120 ଟଙ୍କା ଗୋଟେ ପିସ୍, 120 ଟଙ୍କା। ଏଇଟା ଅରିଜିନାଲ୍ ବେଟ୍ କି ଅଛି, ଏଇଟା 100 ଟଙ୍କା, ଏଇଟା ହେଉଛି 9 ବର୍ଷ ହେଇଗଲା ଚାଲେ। ଭାଇନା ଆମର ପୁରା ରେଡ଼ି କରିସାରିଲେଣି, ଆଉ ଗରମା ଗରମ ଆଉ ଦେଖୁଛ ତ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଟ୍ରାଏ କରିବି ସି ଫୁଡ଼ ଫାର୍ଷ୍ଟ ଟାଇମ୍, କ'ଣ ଲାଗୁଛି ଦେଖିବା। ଚିଙ୍ଗୁଡ଼ି ବିଷୟରେ କ'ଣ କହିବି, ଚିଙ୍ଗୁଡ଼ି ବିଷୟରେ କିଛି କହିପାରିବୁନି, କାରଣ ମୁଁ ଖାଇ ସାରିଲେ ଯାହା କହିବି। ଆଚ୍ଛା ଏବେ ମାଛ ଟ୍ରାଏ କରିବା, ଦେଖ ତ ମାଛ ସାଇଜ ଭଲ ଅଛୁ। ମାଉସୀ ମାଛଟା ମାଂସ ଖାଇବା ଯାହା ମାଛ ଖାଇବ ସେଇଆ, ଦେଖ ଚଳାର ଗୋଟିଏ କଣ୍ଟା ଦେଖ ପାଖୁଆଣ ପାଖୁଆଣ, କେବଳ ଏ ଗୋଟିଏ ଏଇ ଯେଉଁ ମଝି କଣ୍ଟାଟା ହେଉଛି ମେରୁଦଣ୍ଡ ଅଛି, ଆଉ କିଛି ନାହିଁ ଏଇ କଣ୍ଟାଟା, ମାନେ ମାଛଟା କିଛି କଣ୍ଟା ହିଁ ନାହିଁ। ଏଇଟା କଣ୍ଟା ଇଂଲିଶଟା କ'ଣ ମୁଁ ଭୁଲି ଯାଇଛି, କଣ୍ଟା ଲେସ୍ ମାଛ ଇଏ ଆକ୍ଚୁଆଲି। ଦେଖ ବଢ଼ିଆ ଗରମ ଗରମ ଅଛି, ହାତ ତାତି ହେଉଛି ମୋର, ତାପରେ ଟମାଟୋ ସସ୍ ମଡ଼େଇକି ଖାଇବେ ପିଆ ଟିକେ ଆଉ କିଛି ଦରକାର ନାହିଁ। ଭାଇନା ପାଖକୁ ଆସିଲି ଖାଲି ଟମାଟୋ ସସ୍ ଟିକେ, ଭାଇନା ଟିକେ ଲେମ୍ବୁ ଦେଲେ, ଲେମ୍ବୁଟି ବୋଧେ ଚିକୁଡ଼ି ଖାଇବା କେମିତି ଲାଗୁଛି ଖାଲି ଦେଖିବା। ଲେମ୍ବୁଟା ଚିପୁଡ଼ି ଦେଲି, ମାଛ ଏଠୁ ଛିଡ଼େଇ ଦେଲି, ପିଆଜ ଟିକେ ନବା। ଓ ଏଇଟା ମୁଁ ଜାଣୁଥିଲି, ମୋତେ ତମେ ବହୁତ ଭଲ ଲାଗୁଛୁ, ଗୋପାଳପୁର ଆସ ଭାଇଙ୍କ ଦୋକାନରେ ଖାଅ, ତାପରେ ଜାଣିବ ଟେଷ୍ଟ କ'ଣ। ମୁଁ ଆଉ କିଛି କହିବିନି ଭାଇ, ଆମକୁ ଛୋଟ ଚିଙ୍ଗୁଡ଼ି ବର୍ତ୍ତମାନ ଗରମ ଗରମ ଛାଣିକି ଦେଇଛନ୍ତି, ଦେଖିବା ଟେଷ୍ଟ କରିବା ଛୋଟ ଚିଙ୍ଗୁଡ଼ି କେମିତି ଲାଗୁଛି। ଛୋଟ ପ୍ୟାକେଟ୍ ବଡ଼ ଧମାକା, ଯେମିତି କଥାରେ ନାହିଁ, ଆକ୍ଚୁଆଲି ବଡ଼ ଚିଙ୍ଗୁଡ଼ି ଛୋଟ ଚିଙ୍ଗୁଡ଼ି ଆହୁରି ଟେଷ୍ଟ ଲାଗୁଛି ନଙ୍ଗା। ଭାଇ ଯେଉଁ ମସଲା, କେଉଁ ମସଲା ୟୁଜ୍ କରୁଛ? ବଢ଼ିଆ ଭଲ ଲାଗୁଛି, ଗରମ ଅଛି ତ କିଛି କହିପାରୁନି, କିନ୍ତୁ ଟେଷ୍ଟଟା ନମ୍ବର ୱାନ୍ ସତରେ। ଆସନ୍ତୁ ଥରେ ଖାଆନ୍ତୁ, ତାପରେ ଜାଣିବେ। ହଉ ମାଲିକେ, ଆଜିର ବରହମପୁର ଏକ୍ସପ୍ଲୋର ଏଇଠି ସରିଲା, ଆଉ ଭିଡ଼ିଓରା କିଛି ଦିନ ଭିତରେ ଅପଲୋଡ଼ ହେଇଯିବ। ଆଉ ଖାଇବା ବରହମପୁର ଏକଦମ ବଢ଼ିଆ ଥିଲା, ଆଉ ନୂଆ ଜାଗାକୁ ଆସି ବହୁତ ବଢ଼ିଆ ଲାଗିଲା। ଆପଣ ଥରେ ଆସିକି ଟ୍ରାଏ କରନ୍ତୁ, ବରହମପୁର ଆସନ୍ତୁ, ଯେଉଁ ଯେଉଁ ଆମେ ଜାଗାରେ ଖାଇଛୁ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ନଜରରେ କିଛି ଭଲ ଜାଗା ଅଛି ଆମକୁ ଜଣାନ୍ତୁ, ଆମେ ନେକ୍ସଟ ଟାଇମ୍ ପୁଣି ଭିଜିଟ୍ କଲେ ସେଠି ଖାଇବୁ।
ସେଠି ଯାକେ ରହୁଛୁ ମାଲିକେ ଓଳିକି।